ଭାବିଲି ମରିଗଲା ହେଲେ ନା ଓହ୍ଲେଇ ଦେଖିଲା ବେଳକୁ ଶରାବେଗ ଭଳିଆ ଫକ ଫକ ହେଇଯାଉଛି। ଚାରିଆଡୁ ଲୋକ ଫେରି ଆସିଲେ। ମୁଣ୍ଡ କାମ କଲାନି, କାନ୍ଧରେ ପକେଇ ପଳେଇ ଆସିଲି। ଖବର ଦେଇଛି ତା ପକେଟ ଭିତରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟରକୁ ଲଗେଇ ଦେଇଛି। ଆମକୁ ଫସେଇ ଦେବ ଦେଖୁଛି। ମୁଁ ଫୋନ ଟା ମୁଁ ପୋଲିସକୁ ଫୋନ କରିବି। ଆରେ ଯାଉନଥିଲି ଫୋନ